तो आज सकाळର बेसन चिल्ला ପରେ पेटटा ଟିକେ ଥଣ୍ଡା ହେବା ଦରକାର ନା ବେସନ ଚିଲ୍ଲା ଖାଇ ପେଟ ଗରମ ହେଇଯାଇଥିଲା। ଓଡ଼ିଆ ମାନେ ତ ପଖାଳ କନଫର୍ମ, ମୁଁ ସବୁବେଳେ ସକାଳେ ପଖାଳ ଖାଏ। ଏବେ ଟିକେ ମୋତେ ଥଣ୍ଡା ହେଇଯାଇଛି ଆଉ ସେଥିପାଇଁ ମୁଁ ସକାଳୁ ପଖାଳ ଖାଉନି, ବଟ୍ ପଖାଳ ତ ଖାଇବି ଯାହା ବି ହେଲେ। ସେଥିପାଇଁ ମୁଁ ଆଜି ଖରାବେଳରେ ପଖାଳ ତା ସହିତ ଆଳୁ ଚକଟା, ତା ସହିତ ଧନିଆ ପତ୍ର ପିଆଜ ଦେଇକି ଲଙ୍କାଗୁଣ୍ଡ ଜିରା ଗୁଣ୍ଡ କଞ୍ଚା ଲଙ୍କା ପୁରା ଦଳିକି ଖାଇଲି। ସେପଟେ ଆଚାର ଟିକେ ନେଇ ଆସିଥିଲି, ଖଟା ଟିକେ ନହେଲେ ଯିବନି ଭାତ ମୋର। ତ ଏଠି ତାପରେ ମୁଁ ପୁଣି 3ଟା ବେଳେ ମୁଁ ସେତେବେଳେ 12ଟା ବେଳେ ଖାଇଥିଲି ପଖାଳଟା, ସେଥିପାଇଁ ମୁଁ 3ଟା ବେଳେ ପୁଣି ଭାତ ନେଇ ଆସିଲି, ଗରମ ଭାତ। ତା ସହିତ ଥିଲା ଏଠି ଘାଣ୍ଟ ତରକାରୀ ଥିଲା, ସବୁ ପଡ଼ିକି, ଆଉ ଓଲ ଚକଟା, ଆଉ ଏଇଠି କଇଥ ଚଟନି ମୁଁ ବନେଇଥିଲି, ଆଉ ଭାତ। ସେପଟେ ମୋର ଘାଣ୍ଟଟା ଆଉ ଶାଗ, ପାଳଙ୍ଗ ଶାଗ କାଲି ଯେଉଁ ବନେଇଥିଲି ସେଇଥିରୁ ବଞ୍ଚି ଯାଇଥିଲା ପାଳଙ୍ଗ, ବହୁତ ସାରା ତୋଳି ଆଣିଥିଲି, ସେଇଟାକୁ ଖାଇଲି। ତାପରେ ଏଠି 3ଟା ବେଳେ ଖରାରେ ବସିକି ପୁରା ପଖାଳ ସେତେବେଳେ ବି ଖରାରେ ବସିକି ଖାଇଥିଲି, ପୁଣି ଏବେ ବି ବସିକି ଖରାରେ ଖାଉଛି। ଆମର ଘର ପଛପଟେ ପୁରା ଖରା ପଡ଼େ, ଆଉ ସେଠି ମୁଁ ସବୁବେଳେ ବସିକି ଖରାରେ ହିଁ ଖାଏ। ଗରମ ହଉ, ପଖାଳ ହଉ, ବ୍ରେକଫାଷ୍ଟ ହଉ, ଯାହା ବି ହଉ। ବ୍ରେକଫାଷ୍ଟଟା ମୁଁ ପ୍ରାୟତଃ ଚେୟାରରେ ବସିକି ଖାଇଦିଏ କିଛି ବି। ଦେନ୍ ମୁଁ ଇଭିନିଂରେ ପୁରା ଗୋଟେ ଭେଜିଟେବଲ୍ ମ୍ୟାଗି ବନେଇ ଦେଇଥିଲି, ଅଧିକ ଭେଜିଟେବଲ୍ ପକେଇକି। ଗୋଟେ ମ୍ୟାଗିରେ ବହୁତ ସାରା ଭେଜିଟେବଲ୍ ପକେଇକି ଖାଇଥିଲି। ପୁରା ଧୂଆଁ ବାହାରୁଛି ଗରମ ଗରମ, ସନ୍ଧ୍ୟା ଟାଇମ୍ରେ ପୁରା ଥଣ୍ଡା ଲାଗୁଥିଲା, ତା ସହିତ ଗରମ ଗରମ ମ୍ୟାଗି। ଓ ଟେଷ୍ଟ, ସବୁ ପ୍ରକାର ଭେଜିଟେବଲ୍ ପୁରା ଟେଷ୍ଟି ହେଇଥିଲା। ଆଉ ରାତିରେ କିଛି ଖିଆ ହେବନି, ରାତି ପାଇଁ ଏନଫ୍ ହେଇଗଲା। ଦେନ୍ ଏଇଠି ଆପଣ ଦେଖିବେ କେତେ ଧୂଆଁ ବାହାରୁଛି, ମୋ ମୋବାଇଲ୍ ପୁରା ବ୍ଲର୍ ହେଇଯାଉଛି। ତାପରେ ଏଠି ପୁରା ସବୁ ପ୍ରକାର ଭେଜିସ୍ ପକେଇ ଦେଇଛି ମୁଁ, ଗାଜର, ଟମାଟୋ, ମଟର ଛୁଇଁ, କ୍ୟାପ୍ସିକମ୍, ପିଆଜ। ପୁରା ଟେଷ୍ଟି, ମୋତେ ମ୍ୟାଗି ବହୁତ ପସନ୍ଦ, ଆଉ ତା ସହିତ ଭେଜିଟେବଲ୍ ପକେଇଲେ ଆହୁରି ପସନ୍ଦ। ମୁଁ ବସିକି ପୁରା ଗରମ ଗରମ ମ୍ୟାଗି ଖାଉଛି। ମୋର ଇଭିନିଂରେ କିଛି ନା କିଛି ଦରକାର, ଖାଇବେ ମାନେ ଖାଇବେ, ନହେଲେ ମୋତେ ଜମା ବି ଭଲ ଲାଗିବନି। ସବୁଦିନ କିଛି ନା କିଛି ମୁଁ ଖାଇବି, ମୋତେ 4 ଟାଇମ୍ ଖାଇବା